ଜୟ ଜଗନ୍ନାଥ ସାଙ୍ଗମାନେ। ସୁପ୍ରଭାତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଆପଣ ଦେଖିପାରୁଥିବେ, ମାନେ ବିଲକୁ ଆସିବାର ଯେଉଁ ମଜା। ଦୁଇପଟ ସାଇଡ଼୍ରେ ଘାସ ଅଛି, ମଝିରେ ଟିକେ ଟିକେ ରାସ୍ତା ଅଛି, ଲାଜୁକୁରି କଣ୍ଟା ଟିକେ ଟିକେ, ସାପକୁ ବି ଟିକେ ଡର। ଆଉ ଯାହାହେଲେ ବି ଆମ ଚଷା ପୁଅ ସକାଳୁ ସକାଳୁ ବିଲ ଆଡ଼େ ଟିକେ ନ ଆସିଲେ ମନଟା ଟିକେ ଭଲ ଲାଗିବ। କେଉଁଠି ଗଳିଆ ପଡ଼ୁଥିବ, କେଉଁଠି ହୁଡ଼ା ଭାଙ୍ଗି ଯାଇଥିବ, କେଉଁଠି କ'ଣ ହେଇଥିବ। ସେଇ ଭିତରେ ଯଦି ଗୋଟେ ଧୂଳିଆ ଚନ୍ଦାଟେ କାମୁଡ଼ି ଦେଲା, ସିଏ ଯେଉଁ ଦେଢ଼ ଘଣ୍ଟା 2 ଘଣ୍ଟା ଯାକେ ଯେଉଁ ବିନ୍ଧା ଛିଟିକା ହେବ, ସିଏ ଯେଉଁ ମଜା, ଆଉ ସେ ମଜା କେଉଁଠି ଆସିବ ମୋତେ କହିଲେ? ଦେଖନ୍ତୁ, ବର୍ତ୍ତମାନ ସବୁ ରୁଆ ହେଇଛି ଧାନ, ଆମର ଟିକେ ପଛରେ ରହିଛନ୍ତି। ଆଉ ଚଷା ପୁଅ ଲାଇଫଟା ଏତେ ମାନେ ଭଲ ନୁହେଁ। ସପୋଜ ମାନେ ଚାହୁଁଥିବା ସମୟରେ ଆପଣ ଦେଖିପାରୁଥିବେ କିଭଳି ସବୁ ମାନେ ବାଟ ହେଇଛି, ସବୁଥିରେ ଡର ଥାଏ। ଗୋଡ଼ ଖସିଯିବ, କି କାଦୁଅରେ ଗୋଡ଼ ଖସିଯିବ, ଗୋଡ଼ ଖସିଗଲା କି ପଡ଼ିଗଲା, କି ସାପ କାମୁଡ଼ି ଦେଲା, କି କିଛି ଗୋଟେ ହୁଡ଼ା ହାଣୁ ହାଣୁ ଗୋଡ଼ ହାଣିଦେଲା, କି କ'ଣ କିଛି ବି ଅସୁବିଧା ହେଇଯାଇପାରେ। କିନ୍ତୁ ଆପଣମାନଙ୍କୁ ଗୋଟେ କଥା ମୁଁ କହିବି, ଆପଣମାନେ ଯେତେବେଳେ ବି ଖାଇବା ଖାଉଛନ୍ତି ତ ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ହିଁ ଖାଆନ୍ତୁ, ବେଶୀ ଆଣନ୍ତୁନି, ଆବଶ୍ୟକଠୁ ଅଧିକ ଖାଆନ୍ତୁନି। ଯଦି ବି ଆପଣମାନେ ଅଧିକ ଖାଉଛନ୍ତି ତାହେଲେ ସବୁ ଯାକ ଖାଇବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଗୋଟେ ଦାନା ବି ତଳେ ପକାନ୍ତୁନି କି ତାକୁ ନଷ୍ଟ କରନ୍ତୁନି। କାରଣ ଗୋଟେ ଚଷା ପୁଅ ସେ ଯେତେବେଳେ ବିଲରେ ଧାନଟା ବୁଣୁଛି ତ ସିଏ ସେତେବେଳେ ଜାଣିନଥିବ ଯେ ମୁଁ କେତେ ଆଦାୟ କରିବି। ସେ ନିଜ ଇଚ୍ଛାରେ ବୁଣିଦେବ ସିନା, କିନ୍ତୁ ଆଦାୟ ନିଜ ଇଚ୍ଛାରେ କରିପାରିବ? ଆଦାୟ ସେ ଉପର ବାଲାର ଇଚ୍ଛାରେ ଆଦାୟ କରିବ। କେଉଁ ବର୍ଷ ଭଲ ବର୍ଷା ହେଲା ତ ଧାନ ଭଲ ହେବ, କେଉଁ ବର୍ଷ ବର୍ଷା ନାହିଁ ତ ଧାନ ନାହିଁ। ଆଉ ଆମ ପଟେ ତ ଜାଣିଥିବେ ପାଣି, ପାଣିର ମାନେ ଗଭର୍ଣ୍ଣମେଣ୍ଟ ଭାରି ମାନେ ସିନସିୟରଲି କାମ କରୁଛନ୍ତି। କୌଣସି ପାଣି ପାଇପ୍ କି ବୋରିଂ ସିଷ୍ଟମ୍ ଏରିଆରେ ନାହିଁ। ଆଉ ଆପଣମାନେ ମୋର ଗୋଟିଏ ଅନୁରୋଧ ଏତିକି କି ଆପଣମାନେ ଯେତେବେଳେ ବି ଖାଇବା ଖାଉଛନ୍ତି କି ଯାହା ବି ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଆବଶ୍ୟକ ଯେତିକି ସେତିକି ହିଁ କରନ୍ତୁ, ବେଶୀ ନଷ୍ଟ କରନ୍ତୁନି। ଗୋଟେ ଗୋଟେ ଧାନର ମୂଲ୍ୟ ଆଉ ଗୋଟେ ଗୋଟେ ଚାଉଳର ମୂଲ୍ୟ ଗୋଟେ ଚଷା ପୁଅ ହିଁ ଜାଣିଥାଏ। ତ ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ରୁହନ୍ତୁ ଆଉ ମୋ କଥାଟାକୁ ଟିକେ ମନେ ରଖିବେ। ଆଜି ଟିକେ ବିଲ ଆଡ଼େ ଆସିଥିଲି ତ ଟିକେ ନାକୁ ଭିଡ଼ିଓ କରିଛି। ଯଦି କିଛି ଅସୁବିଧା ଥାଏ କି କିଛି ମୋ କଥା ଆପଣମାନଙ୍କୁ ଭଲ ଲାଗିଥାଏ କି ଖରାପ ଲାଗିଥାଏ ତ ଆପଣମାନେ ମୋତେ କମେଣ୍ଟ କରିପାରିବେ। ତ ରହୁଛି, ନମସ୍କାର।